Welcome to my mini vlogs। ତ ଚାଲନ୍ତୁ, ଗୋଟେ ଛୋଟିଆ ରୋଷେଇ ଦେଖିବା। ମୁଁ ଜାଣିଛି ଏଇଟା ସମସ୍ତଙ୍କୁ ଜଣାଥିବ ନିହାତି, ତ ମୁଁ ଏଇଟା ଦେଖାଉଛି ମୋ ୱେରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ରେସିପି ହେଉଛି ପୁରା ସିମ୍ପଲ୍ ଡିନର୍ ରେସିପି। ତ ମୁଁ ଗୋଟେ ଛୋଟିଆ, ମାନେ ଆମେ ତାକୁ କ'ଣ କହିବା, ମଟର ତରକାରୀ କହିପାରିବା, ତ ଘୁଗୁନି ବି କେତେଜଣ କହୁଛନ୍ତି। ତ ସେଥିପାଇଁ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ ବସେଇଲି, ତେଲ ଦେଲି, ଗରମ ହେଲା ପରେ ଅଳ୍ପ ଚଟକେଇବା ପାଇଁ ସୋରିଷ ଜିରା ଦେଇଦେଲି, ତାପରେ ଅଳ୍ପ ଭୃଷଙ୍ଗ ପତ୍ର। ତ ଏଇଟା ମୁଁ କହିଛି ମୋ ଷ୍ଟାଇଲରେ। ତ ମୁଁ ଏକା ସାଙ୍ଗରେ କ'ଣ କରେ ନା, ଟମାଟୋ, ପିଆଜ, ଆଜି କଞ୍ଚା ଲଙ୍କା ପକେଇନି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ପକାଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତ ଦେଖନ୍ତୁ, ମୁଁ ଅଳ୍ପ ଲୁଣ ଏଡ଼୍ କଲି, କାହିଁକି ନା ଟମାଟୋ ସିଝିବ, ତା ସାଙ୍ଗରେ ପିଆଜ ବି ଅଳ୍ପ ଟିକେ ଟ୍ରାନ୍ସପାରେନ୍ସି ହେଇଯିବ। ହେଇଗଲା ପରେ ଅଳ୍ପ ସମୟ ମୁଁ ଛେଚିକି ମସଲା ଦେଲି, ପିଆଜ, ସରି, ଅଦା ଆଉ ରସୁଣକୁ। ଆପଣ ଚାହିଁଲେ ଏଥିରେ କ'ଣ ଦେଇପାରିବେ, ପେଷ୍ଟ ମସଲା ଦେଇପାରିବେ। ତ ମୁଁ ଅଳ୍ପ କଷିଆ ହେବା ପାଇଁ ଆକୁ କ'ଣ କଲି ନା, ଏମିତି ଛାଡ଼ିଦେଲି ଗୋଳେଇକି। ତ ସେଇଠି ଦେଖନ୍ତୁ, ତାପରେ ମୁଁ କ'ଣ କରିବି, ଅଳ୍ପ ସମୟ ଆମେ ତାକୁ କଷି ହେଲା ପରେ ଦେଇଦେବା ଅଳ୍ପ ହଳଦୀ ଗୁଣ୍ଡ। ତାପରେ ଆପଣ ଯେତିକି ଯାହା ରାଗ ଖାଉଛନ୍ତି ଯେମିତି ୱେରେ, ତ ରାଗ ଲଙ୍କା ଗୁଣ୍ଡ ହଉ, କାଶ୍ମୀର ଚିଲି ହଉ, ମୁଁ ଏଇଟା ରାଗ ଲଙ୍କା ଗୁଣ୍ଡ ନେଇଛି, ଅଳ୍ପ ଦେଇଦେଲି। ମାନେ ମୁଁ ଯେତିକି ଆମର ଚାଲେ ଫ୍ୟାମିଲିରେ, ତ ମୁଁ ସେତିକି ହିଁ ଦେଲି। ଆପଣ ଆପଣଙ୍କ ଅନୁସାରେ ଦେଇପାରିବେ। ତାପରେ ମୁଁ କ'ଣ କଲି, ଅଳ୍ପ କଷି ନେଲି ମସଲାକୁ। ତାପରେ ଦେଖନ୍ତୁ, ମୁଁ ଭିଜେଇକି ରଖିଥିବା ଦିନରୁ ଗୋଟେ ମଟରକୁ ମୁଁ ଦେଇଦେଲି। ଦେଇକି କ'ଣ କଲି ନା, ଅଳ୍ପ ସମୟ ଆକୁ ବି ଆମେ କଷି ନେବା। କଷିକି ଦେଖିବା ଆମେ। ଅଳ୍ପ ସମୟ କଷିଲା ପରେ ମୁଁ ଘରେ ପ୍ରିପେୟାର କରି ରଖିଥିବା ମସଲା ଗୁଣ୍ଡକୁ ମୁଁ ଦେଲି। ତ ଗୃହିଣୀମାନଙ୍କର ଆ ଛଡ଼ା ଆଉ କ'ଣ କାମ ବା ମାନେ ଫାଷ୍ଟ କାମ ତ ଆମର ରୋଷେଇ, ଠିକ୍ କହିଲେ ନା ସାଙ୍ଗମାନେ? ତ ଦେଖନ୍ତୁ, ମୋର ଅଳ୍ପ ହେଇଗଲା। କଷି ହେଇସାରିଲା ପରେ ମୁଁ ସେପଟେ କଷିବା ପାଇଁ ବସେଇଦେଲି। ଏପଟେ ସକାଳୁ ମୁଁ ଦଳିକି ରଖିଥିବା ଅଟାକୁ ମୁଁ ଷ୍ଟୋର୍ କରି ରଖିଦିଏ। ସକାଳକୁ ଦଳି ଦେଇଥାଏ ବ୍ରେକଫାଷ୍ଟ ପାଇଁ, ସେଇଟା ବି ସନ୍ଧ୍ୟାରେ କାମ ଦେଇ ଆସେ। ତ ଅଳ୍ପ କଷି ହେଲା ପରେ ଦେଖନ୍ତୁ, ମୁଁ ମଟର କଷି ହେଇଗଲା ମସଲା ସାଙ୍ଗରେ। ସେଥିପାଇଁ ବୋଲି ମୁଁ, ଆପଣ ଯେତିକି ପତଳା ଝୋଳ କି ମୋଟା ଝୋଳ ଖାଇବେ, ସେ ଅନୁସାରେ ଆପଣ କ'ଣ କରିବେ ନା, ପାଣି ଦେଇଦେବେ। ପାଣି ଦେଇକି ଆପଣ, ମୁଁ ହୁଇସିଲ୍ ପାଇଁ ତାକୁ ତିନିଟାରୁ ଚାରିଟା ହୁଇସିଲ୍ ପାଇଁ ଛାଡ଼ିଦେଲି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ତାପରେ ଦେଖନ୍ତୁ, ମୁଁ ଏଇଟା ରୁଟି କରିନେଉଛି। ଆ ଛଡ଼ା ଆପଣମାନେ ଆଉ କ'ଣ କ'ଣ ରୋଷେଇ ଜାଣିବା ପାଇଁ ବି ଚାହୁଁଛନ୍ତି? ଏଇଟା ତ ମୋ ଭିଡ଼ିଓ, ମାନେ ମୋ ଚ୍ୟାନେଲ୍ର ଏଇଟା ଫାଷ୍ଟ କୁକିଂ ଭିଡ଼ିଓ ପଡ଼ିଛି। ମୁଁ ଜାଣିନି ୟା ପରେ ମୁଁ କ'ଣ ଭିଡ଼ିଓ ଦେବି, କିନ୍ତୁ ମୁଁ ଯେବେ ବି ଯାହା କରେ, ମୁଁ ସେଇଟା ମୁଁ ମାନେ ମୁଁ ଅପଡ଼େଟ୍ ଦେବା ପାଇଁ ମୁଁ ଆଶା କରୁଛି ବି। ତ ଦେଇପାରିବେ, ଆପଣମାନଙ୍କର ଇଚ୍ଛା। ଆପଣମାନେ କ'ଣ ଦେଖିବା ପାଇଁ ବି ଚାହୁଁଛନ୍ତି, ମୋତେ ନିହାତି ଜଣାଇ ପାରିବେ। ରହିଲି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।